ଆଗ ବନ୍ଧୁତା ପରେ ବିବାହ ପାଇଁ ଚାଲ, ବିଶ୍ୱାସ ଜିତିବା ପରେ କଳାକନା ବୁଲାଇଲେ ବିଦେଶୀ ବର। ହନିଟ୍ରାପର ଶିକାର ହୋଇଛନ୍ତି କଟକର ଯୁବତୀ। ପ୍ରଥମେ ବନ୍ଧୁତା ପରେ ଉପହାର ପଠାଇବା ବାହାନରେ ଯୁବତୀଙ୍କ ଠାରୁ ଅଦୃଶ୍ୟ ଠକ ନେଇଯାଇଛି 7,95,000 ଟଙ୍କା। ସାଇବର ଥାନାରେ ଏନେଇ ମାମଲା ରୁଜୁ ହେବା ପରେ ତଦନ୍ତ ଆରମ୍ଭ ହୋଇଛି। ସୂଚନା ଅନୁଯାୟୀ ପ୍ରଥମେ ଇନଷ୍ଟାଗ୍ରାମରେ ସ୍କଟଲ୍ୟାଣ୍ଡରୁ ଡାନିଏଲ ନାଁରେ ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଥିଲା। ଇନଷ୍ଟାଗ୍ରାମରେ ଚାଟ୍ ପରେ ହ୍ୱାଟ୍ସଆପ୍ ନମ୍ବର ମାଗିଲା ଠକ। ଚାଟିଂରେ ପ୍ରଥମେ ପ୍ରେମ ଓ ପରେ ବିବାହ ପ୍ରସ୍ତାବ ଦେଇ ଯୁବତୀଙ୍କ ବିଶ୍ୱାସ ଜିତିଥିଲା। ଏହାପରେ ଲଣ୍ଡନରେ ସପିଂ କରି ଉପହାର ପଠାଇବା ବାହାନରେ 8ଟି ପର୍ଯ୍ୟାୟରେ 7,95,000 ଟଙ୍କା ନେଇଛି ଅଦୃଶ୍ୟ ସାଇବର ଠକ। ସାଇବର ଥାନାରେ ଏନେଇ ମାମଲା ରୁଜୁ ହେବା ପରେ ତଦନ୍ତ ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଅଡ୍ଡା, ଓଡ଼ିଶା।